ନିଯୁକ୍ତି ଏବେ 9 ମାସ ଧରି କାମ କରୁଛୁ ଏବେକା ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି ଏବେକା ପୋଷ୍ଟ ମାନେ ବାହାର କରିକି ସେମାନେ ପୋଷ୍ଟ ମାନେ ବାହାର କରିକି ସେମାନେ ପରୀକ୍ଷା ଦିଅ ଏକ୍ଜାମ୍ ଦିଅ ତୁମେ ରହ ଆମର ଏକ୍ଜାମ୍ କାହିଁ ଦେବୁ ଆମେ 9 ମାସ ଧରିକି ଆମେ କାମ କରୁଛୁ ସେଟା ଏକ୍ଜାମ୍ ନୁହଁ କି ବୋଲେ ସେଥିଲାଗି ଆମର ଦାବି ଯେ ଆମେ ସ୍ଥାୟୀ ନିଯୁକ୍ତି କରାଯାଉ ପତି ଯେତେବେଳେ ଯେତେବେଳେ ଘରୁ ଲୋକ ନାଇଁ ବାହାରୁଥିଲେ ଆମେ ଭାରି ଭାରିକିରି ଘରେ ତାଙ୍କର ଘର ଘର ଯାଇକିରି ବୋଲେ ଆମେ ଇଏ ଦେଇଛୁ କିଏ କେନୁ ଆଇଲା ସବୁ ଆଡ଼ୁ ଆଣିକିରି ରଖିଦେଲେ ସେତେବେଳେ ବସ୍ ଟ୍ରକ୍ କିଛି ନାଇଁ ଥିଲା ଲକ୍ଡାଉନ୍ 3 ମାସ ଯେ ଫେର ମାର୍ଚ୍ଚ ଏପ୍ରିଲରୁ ଆମର ଲକ୍ଡାଉନ୍ ହେଲା ଯେ ଆମେ 3 ମାସ ଧରିକି ଯେନ୍ କାମ କରୁଛୁ ଆମେ ଚାଲି ଚାଲି ବି କାମ କରୁଛୁ ଆମେ ସେତେବେଳେ ଆମକୁ ଗାଡ଼ି ବି ନାଇଁ ଦିଆହେଇଥିଲା ଡୋର୍ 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 ଟୁ ଡୋର୍ ପୁରା ଗାଁ ଗାଁ ବୁଲିକିରି ଆମେ କାମ କଲୁ କିନ୍ତୁ ଏଛିନ୍ କାଣ ହେଲା ଆମକୁ 9 ମାସ ଧରି କାମ ସରିଲା ବେଳେ ଆମକୁ ଡିସଏଙ୍ଗେଜ୍ କରାଯାଉଛେ ଆମେ ଚାହୁଁନୁ ଯେ ଆମେ ଡିସଏଙ୍ଗେଜ୍ ରହିବା କି ଆମେ ଚାହୁଁଛୁ ସ୍ଥାୟୀ ନିଯୁକ୍ତି ସେଥିପାଇଁ ଆମେ ସ୍ଥାୟୀ ନିଯୁକ୍ତି ଚାହୁଁଛୁ ବର୍ତ୍ତମାନ।